ମାନେ ସେତିକି ପରିଶ୍ରମ କଲେ ନା ଚାଷୀ କୂଳର ଚାଷ କ୍ଷେତଟା ହସିଥାଏ। ଏମିତି ନୁହେଁ କି ଆମେ ଖାଲି ବସିବା କହିବା, ଆମେ ତ ଖାଲି ୟୁଟ୍ୟୁବର ହିସାବରେ ବା ବ୍ଲଗର ହିସାବରେ ଭିଡ଼ିଓ ବନେଇ ଦେଉଛେ। ପ୍ରକୃତ ପରିଶ୍ରମ ସେମାନେ କରୁଛନ୍ତି। ତାଙ୍କ କ୍ଷେତଟି କିଭଳି ଭାବରେ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ଲାଗିବ ଆଉ ଏ ଭାଇଙ୍କୁ ମଧ୍ୟ ଚାଷ କରିବାକୁ ଆହୁରି ମୋଟିଭେସନ୍ ମିଳିବ। ତ ନିହାତି ଭାବରେ କମେଣ୍ଟଟା କରିଦେବେ। ଠିକ୍ ଅଛି, ଦେଖିପାରୁଥିବେ, ଏଠି ମଧ୍ୟ ଲଗେଇଛନ୍ତି। ଏବେ ଏଠି ଫଳ ଫଳିନି, ମାନେ କୁହାଯାଇପାରେ ଇଏ ଆଉ କିଛି ଦିନ ଭିତରେ। ଆଉ କେତେ ଦିନ ଲାଗିବ ଏସବୁ ହବା ପାଇଁ? ଇଏ ଆଉ 10-12 ଦିନ ଭିତରେ ହେଇଯିବ। 10-12 ଦିନ ଭିତରେ ହେଇଯିବ, ଓକେ। ହଉଛି ମୋର କଣ୍ଟେଷ୍ଟ। କଣ୍ଟେଷ୍ଟ, ଓକେ। ସିଏ ଗଛ ଆମର ଫୁଲ ଧରିଦେଲା। ସେ ନ ମାନେ ହବାକୁ ଯୋଗ୍ୟତା ନୁହଁ, ତାକୁ ଯୋଗ୍ୟତା କରିଛି। ଗୋଟେ ଲୋକ ବାବାରେ। ମତେ ଗୋଟେ ଥଟ୍ଟା କଲା, ହଁ ହଁ ଏ ଗଛ କାହିଁ ତମେ ଲଗଉଛ, ଏରା ଓକେ। ହବନି। ମୁଁ ଭାଇ କହୁଛି, ଗୋଟେ ବହୁତ ବଢିଆ କଥା କହୁଛନ୍ତି। ତାଙ୍କୁ ଜଣେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଏଇ କ୍ଷେତରୁ ଯୋଉ ଫସଲ ସିଏ ଲଗେଇଛନ୍ତି, କୋଉ କ୍ଷେତ ନା ବିଲାତି କ୍ଷେତଟା, ବିଲାତି ନା? ହୁଁ। ଏ ବିଲାତି କ୍ଷେତରେ ତୁ ବିଲାତି ଫଳେଇ ପାରିବୁନି, ଉପଜେଇ ପାରିବୁନି। ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଆଉ ଦେଖ କହୁଛନ୍ତି ଏଇଟା କେମିତିଆ ସବୁ ବହୁତ କଲରା ବଢିଆ ବଢିଆ। ବାହାରୁଛି ସବୁ। ଓକେ ଓକେ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖିପାରୁଥିବେ, ଏସବୁ ଯୋଉ ଫସଲ ଏମିତି ହିଁ ଥିଲା, ନାଇଁ କି? ଏମିତି ହେଇକି ଥିଲା। ଓକେ। ୟାଠୁ ଏମିତି ଆହୁରି କେବଳ ଖରାପ ଥିଲା। ହେଇଥିଲା। ଆଠୁ ଆହୁରି ଖରାପ ହେଇକି ଥିଲା। ଏଇସବୁ ଯୋଉ ଦେଖୁଛନ୍ତି ନା, ଏଡ଼ିକି ଏଡ଼ିକି ଗଛ ହେଇକି ଥିଲା। ସିଏ ତାକୁ କିଭଳି ଭାବରେ ବ୍ୟବସ୍ଥା କଲେ, ଆହୁରି ସୁନ୍ଦର ଭାବରେ ପ୍ରସ୍ତୁତ କଲେ, ଦେଖନ୍ତୁ। ତାକୁ ହେଲାଣି ଆଉ ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ବ୍ରାଞ୍ଚ ଖୋଲିଲାଣି। ଆଉ ଏଇ ବ୍ରାଞ୍ଚ ଯେତେ ଖୋଲିବ, ନାଇଁ କି, ଯେତେ ଫୁଲର ଯେତେ ଶାଖା ଖୋଲିବ ନା, ଦି ତିନି ଗଛର ଜଣ ଶାଖା। ଆସିଲେ, କହିଲେ ଏରା ହବନି, ଏରା ଆଉ ଅନ୍ୟ ଫସଲ ଲଗା। ମୁଁ କହିଲି ରୁହ, ତାର ଟିକେ ସମୟ ଦିଅ। ତାକୁ ସମୟ ଦେଲେ ହିଁ କାମ ସବୁ ଠିକ ଦେଖେଇବ। ଓକେ, ତାକୁ ଠିକ ଭାବରେ ଯଦି କାମ ତାର ତୁଲା ଯାଏ, ତାହେଲେ ଭଲ କ୍ଷେତରେ ଭଲ ଫସଲ ଆସିପାରିବ। ଏହାର ଜ୍ୱଳନ୍ତ ଉଦାହରଣ ଏଇ ଜଗନ୍ନାଥ ଭାଇ ଦେଖେଇଛନ୍ତି। ସେପଟେ ଦେଖିପାରୁଥିବେ, ସେପଟେ ଯେମିତି ଦେଖାଯାଉଛି, ସେମିତି ହିଁ ଛୋଟ ଛୋଟ କଲି ଦେଇନଥିଲା, ଡାଳ ଡାଳ ଶାଖା ପ୍ରଶାଖା ଦେଇନଥିଲା। ଏସବୁ କ୍ଷେତ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ନା। କେବଳ ଏହା ପରିଶ୍ରମର ମୂଲ୍ୟ ଆଉ ନିଜର ଧୈର୍ଯ୍ୟ, ନାଇଁ କି ଭାଇ? ସାଙ୍ଗମାନେ, ଚାଷ କ୍ଷେତ୍ରରେ ନା, ଯାହା ବି ଚାଷ ସିଏ ଲଗାନ୍ତି, ଯିଏ ବି ଚାଷୀ ଲୋକ ଚାଷ ଲଗାନ୍ତି ନା, ସେ ନିଜର କୁର୍ବାନଟା ନିଜ ନିଜେ ପରିଶ୍ରମ କରନ୍ତି, ଅଧିକ ପଇସା ମଧ୍ୟ ଖର୍ଚ୍ଚ କରନ୍ତି। ତାର 2-3 ମାସ ପରେ ଫଳ ଯେତେବେଳେ ଉତ୍ପାଦିତ ହୁଏ, ସେତେବେଳେ ଯାଇକି ସେ ଫସଲର ମୂଲ୍ୟ ପାଆନ୍ତି। କେତେବେଳେ ଲାଭ ହୋଇଥାଏ, କେତେବେଳେ କ୍ଷତି ହୋଇଥାଏ। ଠିକ ମାନେ କହିଲି ନା ହିସାବ ସାଙ୍ଗମାନେ? କରନ୍ତି। ହଁ, ଲାଭ କ୍ଷତି ଯଦି ଦେଖିବା, ତାହେଲେ ଚାଷୀ ଭାଇ ଚାଷ କରିପାରିବ ନାହିଁ, ଠିକ ନା? ହୁଁ। ତେଣୁ ଏଇଭଳି ଭାବରେ ସିଏ ନିଜର ପରିଶ୍ରମ ଜାରି ରଖିଛନ୍ତି। ଆପଣମାନେ ନିହାତି ଭାବରେ କହିବେ କିଭଳି ଫସଲ କ୍ଷେତ ଆପଣମାନଙ୍କୁ ଲାଗୁଛି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କ'ଣ ସେ କ୍ଷେତରେ ଉତ୍ପାଦନ କରିଛନ୍ତି, କ'ଣ କ'ଣ ସେ ଲଗେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ ଲାଗିଛି ଭାଇ? ଏଟା ବୋଦି। ବୋଦି ଲାଗିଛି ଏଠି। ଦେଖନ୍ତୁ, ବୋଦି କ୍ଷେତ। ଛୋଟ ଗଛ ହେଇଛି। ଛୋଟ ଗଛ ହେଇଛି। ଏ କ୍ଷେତରେ ଯୋଉ ବୋଦି ଲଗେଇଛନ୍ତି, କେତେ ଦିନ ଲାଗିଯିବ? ଇଏ ଯାହାହେଲେ ବି ଦେଢ଼ ମାସ। ଦେଢ଼ ମାସ ଆସପାସ, 45 ଦିନ ନା? ଏବେ ପଡ଼ିଆ ଭଳିଆ ଦେଖାଯାଉଛି ନା, କିଛି ଜଣା ପଡ଼ୁନି। ବଟ୍ ଆଉ ଦେଢ଼ ମାସ ବେଳକୁ ଏଠି ଆସିବ। ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ। 30 ଦିନରେ ଆସିଯିବ ଇଏ। ଓକେ ଓକେ, ଏ ଦେଖିପାରୁଥିବେ, ଏଠି ବଢ଼ିଆ ଫସଲ ଲଗେଇଛନ୍ତି। ଏଇଟା ଗୋଟେ କ'ଣ, କଲରା ଗଛ? କଲରା। ନାଇଁ କି, କଲରା ଗଛ ଦେଖିପାରୁଥିବେ। ଇଏ 100ଟା ଲଗା ହେଇଛି। ଜମା 100ଟା ମନ୍ଦା ଲଗାଯାଇଛି, ବଟ୍ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗେ ଏଇସବୁ ଜାଗା ବୁଲିବା ପାଇଁ, ଦେଖିବା ପାଇଁ। କିନ୍ତୁ ପରିଶ୍ରମର ମୂଲ୍ୟ ଉଚିତ ଭାବରେ ପାଇବା ଦରକାର। ଆପଣମାନଙ୍କୁ ଦେଖାଉଛି ଯେଉଁଟା ମୋର ଫେଭରାଇଟ୍ ମକା। ଓକେ, ସେ ମକା ମଧ୍ୟ ମକା କ୍ଷେତରେ ଅଳ୍ପ ଲଗେଇଛନ୍ତି ଯାହା। ନାଇଁ ଭାଇ, ଏଇଟା ମକା କ୍ଷେତ ଲାଗିଥିଲା, ନାଇଁ କି? ଲାଗିଥିଲା, ମକା କ୍ଷେତ ମଞ୍ଜି ଲାଗିଥିଲା, ପଡିକି ବଟ୍ କାକୁଡି। ମଞ୍ଜି ରହିକି ତାକୁ ସିଏ ଆହୁରି ଯତ୍ନ ନେଇ ଦେଇଛନ୍ତି। ଏବେ କାକୁଡି ମଧ୍ୟ ସଇଲା ତ ସେଥିରେ ଏବେ ପୁଣି ଫଳ ଆସିଛି। କାକୁଡ଼ି ଥିଲା, କାକୁଡ଼ି ପରେ ପରେ ସେ ଫଳ ଗୁଡ଼ିକ ଏବେ ଏଠି ଗଛଟା ଅଛି, ଯାହାହେଲେ ଗୋଟେ ଓକେ। ରହିଗଲେ ଗୋଟେ ରହିଦେଲା। ଖାଇବ। ତ କେତିକି ଲଗା ହେଇଛି? ତଥାପି 10-15ଟା ଗଛ ଅଛି। 15-20ଟା ଖଣ୍ଡେ ଗଛ ଅଛି। ଯୋଉ ମକା ଫଳିଛି, ମକା ଫଳିଲାଣି, ଚଅଁର ହେଲାଣି। ଆଉ ସେ ଚଅଁର ସବୁ ହେଲାଣି। ଆଉ ଅଳ୍ପ ଦିନ ଭିତରେ ହେଇଯିବ ନା? ହଁ। ଆଉ ସପ୍ତାହ ଭିତରେ ସବୁଗୁରା ସପ୍ତାହ ହେଇଯିବ। ଭିତରେ ଏଇଟା ହେଇଯିବ। ଗୋଟେ ସପ୍ତାହ ଭିତରେ ସବୁଗୁରା ରେଡି ହେଇଯିବ। ତ ଆପଣମାନଙ୍କୁ ଦେଖଉଛି, କେତେ ସୁନ୍ଦର ଲାଗୁଛି। ଏଇଟା କ'ଣ ଭାଇ? Sweet. Sweet କର୍ନ, ମାନେ ମିଠା ମକା, ନାଇଁ କି? ହୁଁ। ଆহ, ବଢ଼ିଆ ଲାଗେ, ତନ୍ଦୁରୁସ୍ତ ଲାଗେ, ଖାଇବା ପାଇଁ ମଜା ଲାଗେ। ଆଉ ଦେଖ, ଏମିତି ଚଅଁର କି ନାଇଁ ଭାଇ? ହୁଁ। ଭଲ ଲାଗେ ନା? ପୁରା ବଢିଆ ଲାଗେ ମିଠା ମକାଟା ପୁରା। ହଁ, ଏ ଏସବୁ ମକା ଆଗରୁ ବି ଉତ୍ପାଦନ କରିଥିଲ ନା? ହୁଁ, ଆଗରୁ ଇଏ ଥରେ ହେଇଥିଲା ନା। ଥରେ ହେଇଥିଲା। ଏବେ ଦେଖନ୍ତୁ ଆହୁରି ଚଅଁର। ଲାଗିବ। ଦେଖନ୍ତୁ ତ ସାଙ୍ଗମାନେ, ଏଇଠି ଆମେ ୱାଇଣ୍ଡ ଅପ୍ କରୁଛେ ଆମର ଏଇ ବ୍ଲଗ୍କୁ। ଭାଇ ଭିଡ଼ିଓ ଦେଖୁଥିବେ, ଆଙ୍କ ପ୍ରଡ଼କ୍ଟ, ଆଙ୍କର ଫସଲକୁ ଆଉ ଚାଷୀର ମୂଲ୍ୟ ଦେବା ପାଇଁ ଚେଷ୍ଟା କରିବେ, ଫସଲ କିଣିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା ଶେଷରେ ଆପଣମାନଙ୍କୁ ଜଣେଇ ଦେଉଛି, ଯେଉଁ ଚାଷୀ ଭାଇମାନେ ଚାଷବାସ କରୁଛନ୍ତି ଆଉ ଏବେର ମହଙ୍ଗା ଯୁଗରେ ନିଜର ଜୀବନଶୈଳୀ ସେଇଭଳି ଭାବରେ ସରଳ ରଖିଛନ୍ତି ଏବଂ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି, ଆଉ ମାଟିର ପିଲା ମାଟିରୁ ନିଜର ଜିନିଷକୁ ଉତ୍ପାଦନ କରି ସମସ୍ତଙ୍କର ଉପକାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଭଳି ଉତ୍ସାହିତ ଚାଷୀମାନଙ୍କୁ ନିହାତି ଭାବରେ ସମସ୍ତେ ମୋଟିଭେଟ୍ କରନ୍ତୁ। ଆଉ ସରକାର ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ କିଛି ଭଲ ବ୍ୟବସ୍ଥା କରନ୍ତୁ। ଆଉ ବ୍ୟବସ୍ଥା ଯାହା ବି କରୁଛନ୍ତି, ପ୍ରାକ୍ଟିକାଲି ସେମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ଆଉ ତାଙ୍କର ଉପକାର ହେଉଛି ନା ନାହିଁ ସେଥିପ୍ରତି ଦୃଷ୍ଟି ଦେବେ। ରହୁଛି ଆଜ୍ଞା, ଜୟ ମୁଁ ଜଗନ୍ନାଥ। ଯଦି ଏଇ ଜାଣିନଥିବି କିଛି କାମ, ଆସିକିରି ଟିକେ ମତେ ଟିକେ ଶିଖେଇ ଦେବେ। ଓକେ, କୌଣସି ଯଦି ଏଗ୍ରିକଲଚର ଅଫିସର ଜାଣିଥିବେ କିମ୍ବା ଆମ ଭିଡ଼ିଓ ଦେଖୁଥିବେ, ଯଦି ଆମର କିଛି ଭୁଲ ଭଟକା ରହୁଛି, ଯଦି କିଛି ଆମେ ପ୍ରାକ୍ଟିକାଲି ପ୍ରୋସେସ୍ ଠିକ୍ରେ ଭଲରେ ଆମେ କରିପାରୁନୁ, ଚାଷବାସ ଯଦି ଠିକ୍ ଭାବରେ କରିପାରୁନାହାନ୍ତି ଭାଇ, ଆଉ ମଧ୍ୟ ମୁଁ ମଧ୍ୟ ଚାଷବାସ କରିବା ପାଇଁ ଉତ୍ସାହିତ ହେଉଛି। କିଛି ମାତ୍ରାରେ ଚାଷବାସ ଆଙ୍କଠୁ, ଏଇ ଭାଇଙ୍କଠୁ ଶିଖିବି। କେବଳ ଭିଡ଼ିଓ ବନେଇବେ ନାହିଁ, ମୁଁ ମଧ୍ୟ କିଛି ଶିଖିବି ନିହାତି। ବ୍ଲଗ୍ ମଧ୍ୟ ଆମ ଏଇ ଚ୍ୟାନେଲରେ ଯିବ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ରହିବ। ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତମ ନାଁ ତ ଜଗନ୍ନାଥ ଆଉ ହୁଁ। କି ନାଇଁ? ହଁ।